ଆଜିର ବ୍ରେକଫାଷ୍ଟରେ ଚକୁଳି ପିଠା ସାଙ୍ଗକୁ ଏଠି ବିମ୍ ଆଳୁର ଭଜା ଅଛି। ଗରମା ଗରମ ଚକୁଳି ସାଙ୍ଗକୁ ବିମ୍ ଆଳୁର ଭଜା ଖାଇକି ତ ପୁରା ଜମିଗଲା। ତାପରେ ମୁଁ ଟିକେ ଚାଲିଲି ଶାଗ ଭଜା ଶିଖିବା ପାଇଁକା। ଏତେ ବି କଷ୍ଟ କାମ ନୁହେଁ। କଡ଼େଇରେ ଟିକେ ତେଲ ପକେଇକି ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା ଆଉ ରଖିଥିବା ଜିରାକୁ ଟିକେ ଫୁଟେଇ ଦେବେ। ତାପରେ କାଟିକି ରଖିଥିବା ପରିବାକୁ ମଧ୍ୟ ଆଡ଼୍ କରିଦେବେ। ମୁଁ ତ ବାଇଗଣ ଆଉ ଆଳୁ ନେଇଛି, ଆପଣ ଚାହିଁଲେ ବିମ୍ ବି ନେଇପାରିବେ, ତା ସହିତ ବଡ଼ି ମଧ୍ୟ ନେଇପାରିବେ। ବଡ଼ି ପକେଇଲେ ତା ଟେଷ୍ଟଟା ଟିକେ ବଢ଼ିଯାଏ। ଲୁଣ ଟିକେ ପକେଇକି ପରିବାକୁ ଖେଳେଇଦେଲି ଆଉ ଢାଙ୍କୁଣୀ ଲଗେଇଦେଲି। ପରିବା ଟିକେ ସିଝିଗଲା ପରେ କାଟିକି ରଖିଥିବା ଶାଗକୁ ସେଥିରେ ପକେଇଦେଲି। ତା ଉପରେ ଟିକେ ନଡ଼ିଆ କୋରିକି ରଖିଥିଲି, ସେଇଟା ମଧ୍ୟ ପକେଇଦେଲି। କାହିଁକି ନା ନଡ଼ିଆ ପଡ଼ିଲେ ଶାଗର ଟେଷ୍ଟଟା ଟିକେ ବହୁତ ହି ବଢ଼ିଆ ଲାଗେ। ବେଶୀ କରି ସଜନା ଶାଗରେ ତ ପଡ଼ିଲେ ବେଶୀ ବଢ଼ିଆ ଲାଗେ। ତା ସହିତ କୋଶଳା ଶାଗରେ ମଧ୍ୟ ଆପଣମାନେ ତ ନିହାତି ଭାବରେ ଏମିତି କରିକି ଖାଇଥିବେ। ତ କିଛି ସମୟ ତାକୁ ଢାଙ୍କୁଣୀ ଲଗେଇକି ଛାଡ଼ିଦେଲି। ତାପରେ ଭଲ ଭାବରେ ଖେଳେଇକି ରେଡ଼ି କରିଦେଲି ଗରମା ଗରମ ଶାଗ ଭଜା, ସେ ବି ଗରମା ଗରମ ଭାତ ସହିତ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।